ମିଳିମିଶି ଖାଇଗଲେ ରାସ୍ତା ଟଙ୍କା। ଅନୁଦାନ ଆସୁଛି କିନ୍ତୁ ରାସ୍ତା ନିର୍ମାଣ ହେଉନି। ପାହାଡ଼ି ଇଲାକାର ଗାଁରେ ବର୍ଷ ବର୍ଷ ପରେ ବି ପଡ଼ୁନି ବିକାଶର ପାଦ ଚିହ୍ନ। କେନ୍ଦୁଝର ଘଟଗାଁ ବ୍ଲକ ଅନ୍ତର୍ଗତ ଭୋଳବେଡ଼ା ପଞ୍ଚାୟତର ନଈତଳ ସାହିରେ 20ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। ପଞ୍ଚାୟତ ଠାରୁ 4 କିଲୋମିଟର ଦୂରରେ ଏହି ଗାଁ ପଡ଼େ। ମାତ୍ର ଆଜି ଯାଏଁ ଗାଁକୁ ଯିବାକୁ ରାସ୍ତାଟିଏ ନାହିଁ। ଏହି ଜିଲ୍ଲାରୁ ବିପୁଳ ରାଜସ୍ୱ ଆଦାୟ ହେଉଥିଲେ ବି ଅଧାରେ ଅଟକିଛି ବିକାଶ। ଗାଁକୁ ରାସ୍ତା ନିର୍ମାଣ ପାଇଁ ଅନୁଦାନ ଆସିଥିଲା, ମାତ୍ର ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କ ମିଲି ଭଗତରେ ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହୋଇଛି। ଏଠି ଆମର ଲୋକମାନେ ଯେଉଁ ଗରିବ ଲୋକମାନେ ମୁଣ୍ଡା ବସ୍ତି ଏମାନେ ବସବାସ କରୁଛନ୍ତି, ତାଙ୍କର ପାଇଁ ବହୁତ ଏଇ ରୋଗୀମାନଙ୍କୁ ଆମକୁ ମେଡ଼ିକାଲ ନେବା ପାଇଁ ଅସୁବିଧା ହେଉଛି। ସେଇଟା ଆମର କେମିତି ଆମର ରାସ୍ତାଘାଟ ଟିକେ ହେଲେ ଗାଡ଼ି ଘୋଡ଼ା ଟିକେ ଗଲେ ଆମେ ଟିକେ ନେଇପାରିବୁ, ଯେଉଁଟାକି ସରକାର ଦେଉଛନ୍ତି 108। ଆମେ ସେଠି ଗାଡ଼ି ବି ଆସିପାରୁନାହିଁ, ଯାହାକି ଆମେ 2 କିଲୋମିଟର ଆମେ ନେଇକି ଆମେ ତାଙ୍କୁ ଆଡ଼ମିସନ୍ କରୁଛୁ। ସେଇ ଗାଡ଼ି ପାଖରେ ପହଞ୍ଚେଇ ଖଟରା ଲାଷ୍ଟରେ ବୋହୁଛନ୍ତି, କିଏ କୁକେଇ କରିକିରି ବୋହୁଛନ୍ତି। ଏଭଳିଆ ପରିସ୍ଥିତିରେ ଏ ଲୋକମାନଙ୍କୁ କେମିତି ସରକାର ଭଲ ଅନୁଦାନ କି ଭଲ ରାସ୍ତା କରିଦେଲେ ଲୋକମାନେ ଯାତାୟାତ କରିବେ। ସମସ୍ୟା କଲେ ରାସ୍ତା ରାସ୍ତା ହେଇପାରୁନି, କଣ୍ଟ୍ରାକ୍ଟର ଯଦି ରାସ୍ତା କଲେ ଅଧା କରିଦେଲେ, ଏପଟେ ଆଉ ରାସ୍ତାର କିଛି ବି ସେମାନେ ଗୁରୁତ୍ୱର ଦେଉନାହାନ୍ତି। ତାପରେ ଟିଓଲ ଯଦି ବି ହେଇଛି, ଟିଓଲର ବି ହେଇଛି, ତାକୁ ଆଉ ଗୁରୁତ୍ୱର ଦେଉନାହାନ୍ତି। ତାକୁ ପିଣ୍ଡି ଫିଣ୍ଡି ବି ବନେଇ ଦେଉନାହାନ୍ତି, ଗୋଟେ ହିଁ ଟିଓଲ ହେଇଛି। ଆଉ ଗୋଟେ ଟିଓଲ ହୁଅନ୍ତା ବି ଭଲ ବି ହୁଅନ୍ତା। ତାପରେ ଟିଓଲର ପାଣି ମଳିଆ ବାହାରୁ କି ସଫା ବାହାରୁ ତେ ବି ଗୁରୁତ୍ୱର ଦେଉନାହାନ୍ତି। କିଛି ଗୋଟେ ମେଡ଼ିସିନ ଫେଡ଼ିସିନ ଯଦି ବି ଦେନ୍ତେ ବି ଭଲ ହୁଅନ୍ତା। ସମସ୍ୟାର ଅନ୍ୟ ନାମ ନଈତଳ ଗାଁ। କେବଳ ରାସ୍ତା ନୁହେଁ, ଗାଁରେ ଜଳ ସମସ୍ୟା ମଧ୍ୟ ଲାଗି ରହିଛି। ବର୍ଷ ବର୍ଷ ପରେ ବି ଶୁଦ୍ଧ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ସାତ ସପନ। ସେହିପରି ଗାଁରେ 10 ବର୍ଷ ହେଲା ଅଙ୍ଗନବାଡ଼ି ରହିଛି, ମାତ୍ର ଘର ନଥିବାରୁ ଗଛ ତଳେ ପାଠ ପଢ଼ୁଛନ୍ତି କୁନି କୁନି ପିଲା। ଅନ୍ୟପଟେ ଖୁବ୍ ଶୀଘ୍ର ଗାଁର ବିକାଶ କରାଯିବ ବୋଲି କହିଛନ୍ତି ଘଟଗାଁ ବ୍ଲକ ଏବିଡିଓ। ରାସ୍ତା ନାହିଁ, ତାପରେ ଅଙ୍ଗନବାଡ଼ି ନାହିଁ, ଛୁଆମାନେ ପାଠ ପଢ଼ୁଛନ୍ତି ଗଛ ମୂଳେ, ପାଣି ପିଇବା ପାଇଁ ସୁବିଧା ନାହିଁ। ପାଣି ଯଦି ଟ୍ୟୁବୱେଲଟା ଗୋଟେ ହେଇଛି, ତାର ପାଣି ବି ଭଲ ନାହିଁ। ତାପରେ ଏମିତି ପାଣି ପିଉଛୁ, ନଦୀରୁ ପାଣି ପିଉଛୁ କେତେବେଳେ, ନହେଲେ ତ ବର୍ଷା ଦିନିଆ ଯେଉଁଠି ଟିକେ ସୁବିଧା ପାଣି ଭଲ ପାଣି ସେଇଠୁ ଆଣୁଛୁ। ଆଉ ଯିବା ଆସିବା ବହୁତ କଷ୍ଟ ଲାଗୁଛି, ଯାଇପାରୁନାହାନ୍ତି ଛୁଆମାନେ, ସ୍କୁଲ ବି ଯାଇପାରୁନାହାନ୍ତି, ଡରି ଡରିକା ଯାଉଛନ୍ତି। ଜଙ୍ଗଲ ଭିତରେ ରାସ୍ତା ଭଲ ନାହିଁ, ଅଧାରୁ ରହିଯାଇଛି। ତାପରେ ରୋଗୀ ବି ଯାଇପାରୁନାହାନ୍ତି, ଖଟରେ ବୋଇକି ନେଉଛୁ। ଏଟା ତ ଆମର ଶିଶୁବାଟ ରାସ୍ତା ହେଇଥିଲା, ଆଉ ଯୋଉ ରାସ୍ତା ବଳକା ରହିଛି ତାକୁ ଆମେ କେମିତି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ହେଉ ବା ସେଥିରେ ଗୋଟେ ସ୍କିମ୍ ହେଉ ବା ଆମର SFC ଯୋଉଟା ଆସୁଛି ବ୍ଲକ ଲେବୁଲ, ତାକୁ କେମିତି ରାସ୍ତା ହେଇପାରିବ ସର୍ଭେ କରିକି ଆମେ ବ୍ଲକ ତରଫରୁ ଯଥାଶୀଘ୍ର ଆନୁଷଙ୍ଗିକ ପଦକ୍ଷେପ ନେବା ପାଇଁ ପ୍ରୟାସ କରିବୁ। ଆଉ ଦ୍ୱିତୀୟରେ ପାନୀୟ ଜଳ ଯୋଉ ରହିଛି ତାକୁ ଆସନ୍ତାକାଲି ଯୁଦ୍ଧକାଳୀନ ଭିତରେ ଆମର ଯୋଉ ବ୍ଲକ ତରଫରୁ ଯୋଉ ୱାଟର ମ୍ୟାନେଜମେଣ୍ଟ ଟିମ୍ ରହିଛି, ସ୍ୱତନ୍ତ୍ର ଭେହିକିଲ ମଧ୍ୟ ରହିଛି, ସେଥିରେ ଆମର ଅଛନ୍ତି ଯୋଉ ଯନ୍ତ୍ରୀ ଅଛନ୍ତି, କନିଷ୍ଠ ଯନ୍ତ୍ରୀ ଗ୍ରାମ୍ୟ ଜଳ ଯୋଗାଣ ପରିମଳ, ତାଙ୍କ ଟିମ୍ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଠେଇକି ଆମେ ଆସନ୍ତାକାଲି ତାକୁ ଜଲ୍ଦି କେମିତି ପାନୀୟ ଜଳର ସୁବିଧା ହେଇପାରିବ ବା ପାଣି କମ୍ କାହିଁକି ବାହାରୁଛି ତାକୁ ମରାମତି କରିବା ପାଇଁ ଆମେ ଆସୁ ପଦକ୍ଷେପ ନେବୁ। ଆଉ ତୃତୀୟରେ ଯୋଉ ଲୋକମାନେ ଏପର୍ଯ୍ୟନ୍ତ ଘର ପାଇପାରି ନାହାନ୍ତି ଆଉ ଯୋଗ୍ୟ ଲୋକ ତାକୁ ସର୍ଭେ କରାଯାଇ ତାଙ୍କୁ ପ୍ରାୟୋରିଟି ଲିଷ୍ଟ ବା ଅଗ୍ରାଧିକାର ତାଲିକାରେ କେମିତି ଅନ୍ତର୍ଭୁକ୍ତ ହେଇପାରିବେ ତା ପ୍ରତି ଆମେ ଯତ୍ନବାନ ହେବୁ। ବିକାଶ ଏଠି ସାତ ସପନ, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ପଡ଼ିନି ବିକାଶର ପାଦ ଚିହ୍ନ। ତେବେ ଗାଁରେ କେବେ ପହଞ୍ଚିବ ଯୋଜନା ତାହା ଏବେ ବଡ଼ ପ୍ରଶ୍ନ। ସରକାର କହୁଛନ୍ତି ବିକାଶ ହେଉଛି, କିନ୍ତୁ ବିକାଶ ଅଟକିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଭୋଳବେଡ଼ା ପଞ୍ଚାୟତର ନଈତଳ ସାହିବାସୀଙ୍କ ଠାରେ। ଏଠାରେ ସବୁଦିନିଆ ରାସ୍ତା ନାହିଁ କି ପିଇବା ପାଣିଠୁ ଆରମ୍ଭ କରି ଯେଉଁ ଅଙ୍ଗନବାଡ଼ି ଗୃହ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିଲାନି। କେବେ ଏମାନଙ୍କ ପାଖରେ ପହଞ୍ଚୁଛି ରାସ୍ତା ଏବଂ ଅନ୍ୟାନ୍ୟ ସୁବିଧା, ଏହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ନଈତଳ ସାହିରୁ ତପନ କୁମାର ବେହେରା, ଅର୍ଗସ୍ ନ୍ୟୁଜ୍।